ପାନୀୟ ଜଳ ଟିକକ ପାଇଁ ପ୍ରତ୍ୟେକ ଦିନ କରିବା ପାଇଁ ପଡ଼ୁଛି ସଂଘର୍ଷ। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ 41 ଗ୍ରାମ ପଞ୍ଚାୟତର କୁମୁଡ଼ାବାଡ଼ି ଗାଁର ହୋ ସାହିର କଥା। ଏଠାରେ 30 ପରିବାର ଆଜି ବି ପାନୀୟ ଜଳ ଟିକକ ପାଇଁ କରୁଛନ୍ତି ସଂଘର୍ଷ। ତେବେ କ'ଣ ରହିଛି ଏ ପାନୀୟ ଜଳର ସମସ୍ୟା, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଯଶୀପୁର ବ୍ଲକଠାରୁ 15 କିଲୋମିଟର ଦୂରରେ ରହିଛି କୁମୁଡ଼ାବାଡ଼ି ଗାଁ। 30ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଶୁଦ୍ଧ ପାନୀୟ ଜଳ ପାଇଁ ଏବେ ବି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ରାଜ୍ୟରେ 24 ବର୍ଷର ସ୍ଥିର ସରକାର ବିକାଶର ଡେଣ୍ଡିମ ପିଟୁଛନ୍ତି, ଏପଟେ ଗ୍ରାଉଣ୍ଡ ଜିରୋରେ ଫେଲ୍ ମାରିଛି ସରକାରଙ୍କ ପାନୀୟ ଜଳ ଯୋଗାଣ ଯୋଜନା। ନା ଅଛି ବସୁଧା ଯୋଜନାରେ ଉଚ୍ଚ ପାଣି ଟାଙ୍କି ବ୍ୟବସ୍ଥା, ନା କାମରେ ଆସୁଛି ସୋଲାର ସ୍ୱଜଳଧାରା ଯୋଜନା। ଗାଁକୁ ଯିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ରାସ୍ତା ହୋଇଛି ସତ, ହେଲେ ଆଜି ଯାଏ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ହୋଇପାରିନାହିଁ। ଗାଁ ମୁଣ୍ଡରେ ଥିବା ଏକମାତ୍ର ପରିତ୍ୟକ୍ତ କୂଅ ଓ ବହିଯାଇଥିବା ନାଳ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ବାରମ୍ବାର ପାନୀୟ ଜଳ ସମସ୍ୟା ବିଷୟରେ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ଫଳ ଶୂନ। ପାନୀୟ ଜଳର ଅସୁବିଧା କହିଲେ ଆମର ଜାନୁଆରୀ ଫେବୃଆରୀ ମାସରେ ଆମର ପାଣି ଶୁଖିଯାଏ, ଆଉ ବର୍ଷା ଦିନରେ ଗୁଡ଼ିଆ ହୋଇଯାଏ ପାଣି। ତାପରେ ଆମର ଯେଉଁ ଦେଖୁଛନ୍ତି କେତେ ଅପରିଷ୍କାର ହେଇଛି, ଗାଁ କଲ୍ୟାଣରୁ ଯେଉଁ ପଇସା ଆସେ ସେତିକି ସଫା କରୁ, ତାପରେ କିଛି କରୁନୁ, ଆମକୁ କିଛି ସୁବିଧା ହେଉନାହିଁ, ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ। ପାଣି ପାଇଁ ଆଜ୍ଞା ବହୁତ ଅସୁବିଧା, ଯେତେବେଳେ ଆମର ଛୁଆଗୁଡ଼ା ଛୋଟ ଛୋଟ ଥିଲେ ସେଇ ସେତେବେଳୁ ଆମେ ସେ ନାଳରୁ ବାଲିଚୁଅ କରି କରି ପାଣି ଆଣୁଥିଲୁ। ଏମିତି ହେଇ ମୋର ପୁଅ ମାନେ ବଡ଼ ବଡ଼ ହେଇଗଲେଣି, ଆଉ ବାହାସା ହେଇକରି ନାତି ପ୍ରତି ସବୁ ଦେଖିଲିନି, ତଥାପି ଏଇ ଗାଁର ପାଣିର ସୁବିଧା ନାହିଁ। ଏଇ ନାଳରୁ କପଟେ ନାଳରୁ ଛୁଅ କୁଡ଼ିକି ଆଉ କେତେକ ମାନେ ଟାଙ୍କି ଗୁଡ଼ା ପଡ଼ିଛି, ସେଟା ବି ଖରାପ ହେଇସାରିଛି, ଆଉ ସୋଲାର ଦେଇଛନ୍ତି ସେଟା ବି ପାଣି ଯୋଗାଇ ପାରୁନାହିଁ। କରିବା ଦୁଇ ଗରା ନେଲା ବେଳକୁ ପାଣି ସର୍ଟେଜ୍ ହେଇଯାଇ ଯାଉଛି, କିଏ ପରେ ପହଞ୍ଚିଲା ତାର ପାଣି ନାହିଁ, ଆଉ ସେମିତି ବହୁତ ମାନେ ଅସୁବିଧା ସାର୍। ବର୍ତ୍ତମାନ ଆମେ କହୁଛୁ ସୋଲାର ଭଲ ସୋଲାର ଗୋଟେ ଯଦି କି ଭଲ ପାଣି ଯେମିତି ଆମେ ପାଇପାରିବୁ ସେମିତି ଯଦି ସରକାର ତରଫରୁ କରନ୍ତେ ତାହେଲେ ଆମେ ବହୁତ ଲୋକ ଉପକୃତ ହୁଅନ୍ତି। ଆଉ କୁମୁଡ଼ାବାଡ଼ି ଗାଁ ଲୋକେ ବିଶେଷ କରି ଦିନ ମଜୁରିଆ ଭାବେ କାମ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଗାଁରେ ଯଦିଓ ସୋଲାର ପାଣି ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପାଣି ଯୋଗାଇବାରେ ବିଫଳ ହୋଇଛି। କିଛି ସମୟ ପାଣି ବାହାରିଲେ ପୁଣି ଅଚଳ ହୋଇପଡ଼ୁଛି। ଗାଁରେ 3-3 ନଳକୂପ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି। ଅନ୍ୟପଟେ ଘରକୁ ଘର ଷ୍ଟାଣ୍ଡ ପୋଷ୍ଟ ଲାଗିଥିଲେ ମଧ୍ୟ ଶୁଦ୍ଧ ପାନୀୟ ଜଳ ମିଳିପାରୁନାହିଁ। ଆମର ପାଣି ବହୁତ ଅସୁବିଧା, ଯାହାଫଳରେ ଆମେ ବିଡ଼ିଓ ଏବଂ ସରପଞ୍ଚ ସମସ୍ତଙ୍କୁ ଆପ୍ଲିକେସନ୍ ଗୋଟେ ଗୋଟେ ଦିଆହେଇଛି, ଏପର୍ଯ୍ୟନ୍ତ ସେମାନେ ଆଉ କରୁନାହାନ୍ତି। ଅଭିଯୋଗଟା ସବୁ ବର୍ଷ ପିଛା କରାହୁଏ, ଆଉ କିଛି ଶୁଣୁନାହାନ୍ତି। ଆମର ଏଇ ଯେଉଁ ଇଲେକ୍ସନ୍ ହୁଏ ଯେତେବେଳେ, ସେତେବେଳେ ସେ ନେତାମାନେ ଦୌଡ଼ି ଆସନ୍ତି ଭୋଟ ଫୋଟ ପାଇଁ, କିନ୍ତୁ କରିଦେବୁ କରିଦେବୁ ବୋଲି କରି କହିବେ, କିନ୍ତୁ କରନ୍ତି ନାହିଁ। ଆମ ଗାଁରେ ପାଣିର ସମସ୍ୟା ବହୁତ ଅଧିକ, ଯେତିକି ନଳକୂଅ ଅଛି ଆମ କୂଅ ଅଛି, କିନ୍ତୁ କୌଣସି କୂଅରେ ପାଣିର ସୁବିଧା ଠିକ୍ ନାହିଁ। ଆଉ ଯେଉଁ ସୋଲାର ଆମ ସୋଲାରରେ ଯେଉଁ ପାଣି ଆସୁଛି ସେଇ ସୋଲାରରେ ବି ଉପଯୁକ୍ତ ମାନେ ଲୋକ ପାଇପାରୁନାହାନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି। ବହୁତ ଦୂରରୁ ମା ଭଉଣୀମାନେ ଆଣୁଛନ୍ତି ପାଣି। ବହୁତ ଥର ଆମେ ସରପଞ୍ଚକୁ ବି କହିଥିଲୁ, ଆଉ ଆମର MLA ସାର୍ଙ୍କୁ ବି କହିଥିଲୁ, ତ ଆମର ଏଇ କୁମୁଡ଼ାବାଡ଼ି ଗାଁରେ କେମିତି ପାଣିର ସୁବିଧା ହୁଅନ୍ତା, ଆମକୁ ଟିକିଏ ସାହାଯ୍ୟ କରନ୍ତୁ ବୋଲି କହିଥିଲୁ, ତଥାପି ଆମ କଥା ଶୁଣୁନାହାନ୍ତି। କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଜନା? ଯୋଜନା କେବଳ ଖାତା କଲମରେ ସୀମିତ ରହିଛି। କୁମୁଡ଼ାବାଡ଼ି ଗାଁ ଉପରେ କେବେ ପ୍ରଶାସନିକ ଅଧିକାରୀଙ୍କ ଶୁଭଦୃଷ୍ଟି ପଡ଼ୁଛି ଓ ପାନୀୟ ଜଳ ସମସ୍ୟାର ସମାଧାନ ହେଉଛି, ସେହିଦିନକୁ ଅପେକ୍ଷା। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।